ଖୋଲିଲା ଝରାଫୁଲ ମୃତ୍ୟୁର ଆଉ ଏକ ଫର୍ଦ୍ଦ ପୋଲିସ ହାତରେ ଆଉ ଏକ ସିସିଟିଭି ଫୁଟେଜ ପୋଖରୀପୁଟ ଅଞ୍ଚଳରେ ପୁରୁଷ ବନ୍ଧୁ ସହ ଖାଇଥିଲେ ବିରିୟାନୀ ଏପଟେ ସ୍କୁଟି ଖୋଜୁଛି ପୋଲିସ ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ଯାଜପୁର ପୋଲିସର ଆବେଦନ ବଢ଼ିଲା ହାଉସ ସର୍ଜନଙ୍କ ଷ୍ଟାଇପେଣ୍ଟ ମାସିକ 20,000 28 ହଜାରକୁ ବୃଦ୍ଧି କଲେ ରାଜ୍ୟ ସରକାର 2021 ଜାନୁଆରୀ ପହିଲାରୁ ଲାଗୁ କରିବାକୁ ନିଷ୍ପତ୍ତି କନ୍ଧମାଳ ବେଲଘର ଥାନା ଅଞ୍ଚଳରେ ଦୁଇ ଜଣଙ୍କୁ ବିଭତ୍ସ ହତ୍ୟା ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିବା ସନ୍ଦେହ ଘଟଣାସ୍ଥଳରୁ ହାତଲେଖା ପୋଷ୍ଟର ଜବତ ପୋଲିସର ଛାନଭିନ୍ ଜାରି ମହାଙ୍ଗା ଡବଲ ମର୍ଡର ଘଟଣା ନିଜ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧ ମହାଙ୍ଗା ଥାନା ସମ୍ମୁଖରେ ବିଜେପିର ଧାରଣା ମୁହଁରେ କଳା ପଟି ବାନ୍ଧି ବିରୋଧ ପ୍ରଦର୍ଶନ ଅଦିନିଆ ବର୍ଷାରେ ଚାଷୀ ବେହାଲ ସମ୍ବଲପୁର ଝାରସୁଗୁଡ଼ାରେ ଅଦିନିଆ ବର୍ଷା ମଣ୍ଡିରେ ଭିଜିଲା ବର୍ଷକର ପରିଶ୍ରମ ମଣ୍ଡିରୁ ଧାନ ଉଠାଇବା ଓ ଟୋକନ ରିଜେନେରେଟ ପାଇଁ ଦାବି କାଳ ହେଲା କୁହୁଡ଼ି ଓଲଟିଲା ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ଜଣେ ମୃତ ପାଞ୍ଚ ଗୁରୁତର ବସ୍ରେ ଥିଲେ 20-30 ଯାତ୍ରୀ ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ନରସିଂହପୁରରୁ ଜୟପୁର ଯାଉଥିଲା ବସ୍ ପୁଣି ଖାକିର ଝୁଲମ ସାଧା କାଗଜରେ ଦସ୍ତଖତ ନ କରିପାରୁ ସୁଶୀଳଙ୍କୁ ପୋଲିସର ମାଡ଼ ଘରୁ ଉଠାଇ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲା ପୋଲିସ ଗୁରୁତର ଅବସ୍ଥାରେ ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି ଗିରଫ ହେଲେ ସୁବାସ ଘିଅ ମାଲିକ ସୁବାସ ମଲ୍ଲିକଙ୍କୁ ଗିରଫ କଲା କମିଶନରେଟ ପୋଲିସ କଟକରେ ନକଲି ଘିଅକୁ ନେଇ ବାରମ୍ବାର ଚଢ଼ାଉ କରିଥିଲା କମିଶନରେଟ ପୋଲିସ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଗାନ୍ଧିଜୀଙ୍କ ସ୍କୃତିଚାରଣ କରିବା ସହ ନିରବ ପ୍ରାର୍ଥନା କଲେ ମୋଦି